ବ୍ରିସ୍ବେନ୍ ଟି20 ବାତିଲ। ଭାରତ 2-1 ଶୃଙ୍ଖଳା ବିଜୟ। ଘଡ଼ଘଡ଼ି ସହ ଲଗାଣ ବର୍ଷା ପାଇଁ ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି20 ମାତ୍ର 4.5 ଓଭର ପରେ ବାତିଲ ହୋଇଯାଇଛି। ଫଳରେ ଦୁଇ ଦଳ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ ଭାରତ 2-1 ଜିତି ନେଇଛି। ସେହିଭଳି ଚଳିତ ଅଷ୍ଟ୍ରେଲିଆ ଗସ୍ତକୁ ସମ୍ମାନର ସହ ଶେଷ କରିଛି ଭାରତ। ଦିନିକିଆ ଶୃଙ୍ଖଳା 2-1 ହାରିଯାଇଥିବାର ପ୍ରତିଶୋଧ ମଧ୍ୟ ନେଇଛି ଭାରତ। ଅପରେସନ୍ ପିମ୍ପୁଲ। ଜାମ୍ମୁ କାଶ୍ମୀରରେ ଖୋଜି ଖୋଜି ଆତଙ୍କବାଦୀକୁ ନିପାତ। ଶନିବାର ଜାମ୍ମୁ କାଶ୍ମୀରର କୁପୱାଡ଼ାରେ ଭାରତୀୟ ସେନା 2 ଜଣ ଆତଙ୍କବାଦୀକୁ ନିପାତ କରିଛି। ଏହି ଅଭିଯାନର ନାମ ଦିଆଯାଇଛି ଅପରେସନ୍ ପିମ୍ପଲ। ଏହି ଗୁଇନ୍ଦା ତଥ୍ୟ ଆଧାରରେ ଅପରେସନ୍ ଆରମ୍ଭ କରାଯାଇଥିଲା। ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲା ପରେ ଯବାନମାନେ ଆତଙ୍କବାଦୀକୁ ଅଟକିବାକୁ କହିଥିଲେ, କିନ୍ତୁ ସେମାନେ ଆଖିବୁଜା ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏହାର ଜବାବରେ ସୁରକ୍ଷା ବଳ ମଧ୍ୟ ପାଲଟା ଗୁଳି ଚାଳନା କରିଥିଲା। 2 ଜଣ ଆତଙ୍କବାଦୀକୁ ହତ୍ୟା କରିଥିଲା। ପରବର୍ତ୍ତୀ ଖବର। ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ଶାନ୍ତି ଆଲୋଚନା ବିଫଳ ହୋଇଛି। ଏବେ ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ବୋଲି ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି। ମୁଜାହିଦ ଏଥିପାଇଁ ଇସଲାମାବାଦର ଅବାସ୍ତବ ଦାବିକୁ ଦାୟୀ କରିଛନ୍ତି। ଇସଲାମାବାଦ ଦାବି କରିଥିଲା ଯେ ଆଫଗାନିସ୍ତାନ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଦାୟିତ୍ୱ ଗ୍ରହଣ କରିବ, କିନ୍ତୁ ଏହା ଏପରି ଏକ ଅନୁରୋଧ ଯାହା କାବୁଲର କ୍ଷମତା ବାହାରେ ବୋଲି ମୁଜାହିଦ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଖବର। କଟକ ଜିଲ୍ଲାରେ ପୁଣି ଅଘଟଣ ଘଟିଛି। କୋଠା ଭୁଶୁଡ଼ି 3 ଜଣଙ୍କ ମୃତ୍ୟୁ ଘଟିଛି। ମଣି ସାହୁ ଛକ ନିକଟରେ ଥିବା ହାଡ଼ିବନ୍ଧୁ ସ୍କୁଲ ନିକଟରେ ପୁରୁଣା କୋଠା ଭୁଶୁଡ଼ିବାରୁ ବସ୍ତିରେ ରହୁଥିବା 3 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଜଣେ ମହିଳା ଓ ଜଣେ ଶିଶୁ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର। ଦିଲ୍ଲୀର ରିଆଲ ମେଟ୍ରୋ ଷ୍ଟେସନ ନିକଟରେ ଭୀଷଣ ଅଗ୍ନିକାଣ୍ଡ। 500 ଝୁପୁଡ଼ି ଭସ୍ମୀଭୂତ, ଜଣେ ମୃତ। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ରିଏଲ ମେଟ୍ରୋ ଷ୍ଟେସନ ନିକଟରେ ଗତ ରାତିରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟି ପ୍ରାୟ 500 ଝୁପୁଡ଼ି ଭସ୍ମୀଭୂତ ହୋଇଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା ଏବଂ ଘନ କଳା ଧୂଆଁ ଚାରିଆଡ଼େ ଛାଇଯାଇଛି।